ନମସ୍କାର ଦୁଇଟି ଭୟାବହ ବିଧ୍ୱଂସକାରୀ ବିଶ୍ୱଯୁଦ୍ଧ ପରେ ଏକ ନୂତନ ଶାନ୍ତ ପୃଥିବୀ ପାଇଁ ଉଚ୍ଚ ଆଶା ଓ ଆକାଂକ୍ଷା ନେଇ ମିଳିତ ଜାତିସଂଘ ଗଠିତ ହୋଇଥିଲା ପୃଥିବୀରେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ବିଶ୍ୱରୁ ଯୁଦ୍ଧର ଭୟ ଦୂର କରିବା କୃଷି ଶିଳ୍ପ ଅର୍ଥନୀତି କ୍ଷେତ୍ରରେ ସହଯୋଗ ତଥା ଅଭିବୃଦ୍ଧି ହାସଲ କରିବା ତଥା ସର୍ବୋପରି ସମଗ୍ର ବିଶ୍ୱବାସୀଙ୍କର ସାମାଜିକ ନିରାପତ୍ତା ସ୍ୱାସ୍ଥ୍ୟସେବା ଶିକ୍ଷା ଇତ୍ୟାଦିକୁ ସୁନିଶ୍ଚିତ କରିବାର ଉଦ୍ଦେଶ୍ୟ ନେଇ ଉଣେଇଶହ ପଇଁଚାଳିଶ ମସିହା ଅକ୍ଟୋବର ଚବିଶ ତାରିଖରେ ମିଳିତ ଜାତିସଂଘ ଜନ୍ମଲାଭ କରିଥିଲା ତେଣୁ ପ୍ରତ୍ୟେକ ବର୍ଷ ଅକ୍ଟୋବର ଚବିଶ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଉଅଛି ଆଜି মিলিত জাতিসংঘ দিবস অবসরের আসন্তু আমি আলোচনা এই জাতিসংঘ গঠিত হবার প্রাথমিক উদ্দেশ্য কম লা এবং সাম্প্রতিক পরিস্থিতি এর প্রাসঙ্গিকতা কম রয়েছে আজ আলোচনার অংশগ্রহণ করা অতিথি অতিথিভাবে উপস্থিত অনেক প্রফেসর মানস বেহে আন্তর্জাতিক ব্যাপার বিশেষজ্ঞ তাঁর সহ অশ প্রসাদ স্বাই শিক্ষাবিত ও গবেষক ସାର୍ ଆପଣମାନଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋର ପ୍ରଥମ ପ୍ରଶ୍ନ ମାନସ ସାର୍ଙ୍କ ପାଇଁ ରହିବ ସାର୍ ମିଳିତ ଜାତିସଂଘ ଯେତେବେଳେ ଗଠନ ହେଲା ଏଥିରେ ପ୍ରାଥମିକ ସଦସ୍ୟ ଥିଲେ ସାର୍ ମାତ୍ର ଏକାବନ ଜଣ ବର୍ତ୍ତମାନ ସଦସ୍ୟ ସଂଖ୍ୟା ଶହେ ଏକ ତେୟାନବେରେ ପହଞ୍ଚିଛି ଶହେ ତେୟାନବେଟି ସଦସ୍ୟ ବର୍ତ୍ତମାନ ରାଷ୍ଟ୍ର ସଦସ୍ୟତା ଗ୍ରହଣ କରିସାରିଛନ୍ତି ତେବେ ଯେଉଁ ପ୍ରାଥମିକ ଉଦ୍ଦେଶ୍ୟ ନେଇ ଏହା ଗଠିତ ହୋଇଥିଲା ତାହା ପୂରଣ କରିବାରେ ଏହା କେତେ ପରିମାଣରେ ସମର୍ଥ ହୋଇପାରିଛି ବୋଲି ଆପଣ ଭାବନ୍ତି ଆଜି ଯେତେବେଳେ ସମଗ୍ର ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଇଜ୍ରାଏଲ୍ ଆଉ ହମାସ ମଧ୍ୟରେ ଯେଉଁଟା ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଗଲାଣି ଏବଂ ଋଷିଆ ୟୁକ୍ରେନ୍ ମଧ୍ୟରେ ସମଗ୍ର ବିଶ୍ୱବାସୀକୁ କବଳିତ କରୁଛି ପ୍ରତ୍ୟେକ ରାଷ୍ଟ୍ର ଆଜି ପ୍ରଭାବିତ ସେ ଯୁଦ୍ଧରେ ପରୋକ୍ଷ ଭାବରେ ହେଉ ପ୍ରତ୍ୟକ୍ଷ ଭାବରେ ହେଉ ଗୋଟିଏ ଷ୍ଟାଣ୍ଡ ନେଇଛନ୍ତି ଆଇଦର ସମର୍ଥନରେ ବା ବିରୋଧରେ ସେତେବେଳେ ଜାତିସଂଘ ଏକ ଅକାମୀ ସଂସ୍ଥା ଭାବରେ ବିଶ୍ୱବାସୀଙ୍କ ଆଗରେ ଛିଡ଼ା ହୋଇଛି जदि इतिहास इतिहासको जु आज अक्टोबर तारिख चबिस तारिखेर जातिसङ्घ र जन्मदिवस पालन पान प्रतिष्ठा दिवस पालन को बुझेको हौ समग्र मनिस इतिहास एटा सर्वबृह सर्वोत्कृष्ट सार्विक इनक्लुसिभ संगठन जो सम सबुप्र अञ्चर राष्ट्र म सागर उन्स सा पैँचाइस मसहा अक्टोबर चबिस तारिख र जन्म कि सान् फ्रान्सकसो कन्फरेन्सले उन्नाइस पैँचालिस एप्रि पच्चिसले यहाँ र प्रक्रिया आरम्भला এবং এর যে সনন্দ ইউনাইটেড নেশনস চার্টর ই পচাশটি রাষ্ট্র প্রথমে পরে আউ জন গোটিয়ে রাষ্ট্র একাবনটি রাষ্ট্র সনন্দু স্বীকৃতি দিয়ে রাজি করে এবং সেটা জুন ছবিশ উনিশশো পঁয়চাশে তাপরে जो मे स्थायी सभ्य निरापता परिषदर परमांट मेंबर पाचटी सी पाच जण राटिफाय करसारापे जो अक्टोबर चवीस तारीख टी पालन से करफाय कर उक्ट, करी सग्र विश्वकु एक संगठन देले ज्या ना युनटेड नेशनस अर्गानजेसन मिळत जाती संघ तुम वर्तमान कसा होऊची या प्रक्रिया आरंभ होईल द्वितीय विश्व आरंभर उन्सश एकचाळीस महिहार देखे उन्सशश एकचाळीस যোন কনফাৰেন্স আটিক চাৰ্টৰ তাৰপৰা ডম্বাটানোক মস্কো কনফাৰেন্স তে কনফাৰেন্স প্ৰমুখ তিনোটি ৰাষ্ট্ৰ ইংল ৰছিয়া আমেৰিকা তাচিত ফ্ৰান্স অন্য় মানে এই বাৰম্বাৰ বাৰম্বাৰ বৈঠক কৰি মিলিত উদ্যম কৰি গোটেই সহমতি ভিত্তিৰে ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳତା ଭୟଙ୍କର ଭୟାବହତା ସମଗ୍ର ବିଶ୍ୱକୁ ଗ୍ରାସ କରିଗଲା ହିଟଲରର ଫାଶିବାଦୀ ଶାସନ ଫଳରେ ନିଉତ ନିୟୁତ ଲୋକ ମୃତ୍ୟୁବରଣ କଲେ ଏବଂ ବିଶେଷ କରିକି ୟୁହୁଦୀମାନଙ୍କୁ ହିଟଲର ହତ୍ୟା କଲା ଆଜି ୟୁଦିମାନେ ପାଲେସ୍ଥାନୀୟବାସୀଙ୍କୁ ହତ୍ୟା କରୁଛନ୍ତି ସେତେବେଳକାର ଜାତିସଂଘର ପରିସ୍ଥିତି ବର୍ତ୍ତମାନ ଜାତିସଂଘର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି ତାକୁ ଆମେ ଆଜି ବିଶ୍ଳେଷଣ କରିବା କିନ୍ତୁ ମୁଖ୍ୟ ପ୍ରଶ୍ନ ହେଉଛି ଆମ ଆଗରେ ଯେ ଇତିହାସ ମଣିଷ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର करा तार शिकार ए समग्र मनिष समस्तै लागग्र हैला मुक्तिबार बाटो तिन्ताइला जो जातिसङ्घ स्वनन्दर मुखर अच्छा जातिसङ्घर उद्देश्य होला टू सेभ द सक्सिडिङ जेनेरेसन फ्रम दि स्क अफ वान भविष्य वंशधर जुद्ध र दुर्गा आस

जोटा <coughs> <करा जाही> <coughs> को जोटाक फॉर पीस पिस रिझोल्युशन संघ साधारण असेंबली रो जनरल असेंबली रो बैठक करे निष्पत्ति जे निष्पत्ती न पारुची सिक्युरिटी कौनस द्वारा निरापत्ता परिषद द्वारा संघ रो जनरल असेंबली निष्पत्ति तिला पारिबो जे युद्ध को बंद करिया पई जहा ता करा जे पारिबो तो करण्याकरणीय एई तुम एक टर्निंग पॉइंट पॉंटर आज जेते जतेबे इजराइल सरकार संघ रो जनरल सेक्रेटरी जनरल को ସାଧାରଣ ସମ୍ପାଦକ ମହାସଚିବଙ୍କୁ ବେଆଇନ କରୁଛନ୍ତି ପର୍ସନ୍ ଅଫ୍ ଇଣ୍ଟରେଷ୍ଟ ଡିକ୍ଲାର୍ କରୁଛନ୍ତି ଆନ୍ତର୍ଜାତିକ ଆଇନ ଅନୁସାରେ ଜାତିସଂଘର କର୍ମକର୍ତ୍ତାଙ୍କୁ ପର୍ସନ୍ ଅଫ୍ ଇଣ୍ଟରେଷ୍ଟ ଘୋଷଣା କରାଯାଇପାରିବ ନାହିଁ ସେତେବେଳେ ଏଇଟା ଅନପ୍ରେସିଡେଣ୍ଟେଡ଼ ସମଗ୍ର ମଣିଷ ଇତିହାସରେ ଜାତିସଂଘର ଇତିହାସରେ କେବେ ହେଇନାହିଁ ତେଣୁ ଜଣେ ଯିଏ ଜେନେରାଲ୍ ସେକ୍ରେଟେରୀ ଗଟର୍ସ ସିଏ ଉଦ୍ୟମ କରୁଛନ୍ତି ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ संघर विभिन्न अंग प्रमुख संस्था सब मानवीय सहायता जो बन्द गर्ुचार तेणु एकमत्र संस्था संघ जे इज्राएल हमास इज्राएल हेजबुल्ला ए इजरायल इरान यो जो द्वन्द भित्र शान्ति बाटो डिप्लोटिक असमर्थे কেবল কাউন্সিল কাউনসিলু আমি বর্তমান আলোচনা নেবা না ইউএন র অনেকগুড়ি অঙ্গ রয়েছে প্রমুখ অঙ্গ যে অন্যান্য বিভিন্ন প্রকার কাজ বিশ্বরে চালু রকি বিশ্বর উন্নতি পাই বিশ্বর প্রগতিপাঁপ সেসব বিষয়ে আপনার কম কিন্তু হ্যাঁ আজ যে আন্তর্জাতিক স্তরের মিলিত জাতিসংঘ দিবস পাালকর অবসরের আম মনে বিভিন্ন প্রশ্ন মারুচি যে প্রমুখ উদ্দেশ্য সহিত জাতিসংঘ স্থাপিত হয়েছিল তা কেদুর সফল হয়েছি ତା ଦେହରୁ ଗୋଟିଏ ଦିଗ ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଯେଉଁଥିରେ ଯୁଦ୍ଧର ଭୟାବହତା ନିରସ୍ତ୍ରୀକରଣ ଯୁଦ୍ଧର ଭୟାବହତା ଦୂର କରିବା ନିରସ୍ତ୍ରୀକରଣ ସୁନିଶ୍ଚିତ କରିବା ଆଉ ଲୋକଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସହ ରହିବାର ସୁଯୋଗ ଦେବା ଏଇଟା ମୂଳ ଲକ୍ଷ୍ୟ ଥିଲା କିନ୍ତୁ ସମଗ୍ର ମାନବ ଜାତି ମଧ୍ୟରେ ଏକତା ଆଣିବା ଆଉ ସମଗ୍ର ମାନବିକ ସମଗ୍ର ମାନବ ଜାତି ଭିତରେ ମାନବିକ ଅଧିକାରର ପ୍ରତିଷ୍ଠା କରିବା ଏଇଟାକୁ ମୁଁ ଜାତିସଂଘର ସବୁଠୁ ବଡ଼ ସଫଳତା ବୋଲି କହିବି କାରଣ ଆପଣ ଦେଖନ୍ତୁ આજે અમે સમ અધિકાર કિમ્બર દસ તારીખિક અધિકાર દિવસ પાલન એટલેસંઘ દ્વરા યુનિવર્સ ડિક્લેશન સાર્વજન વિશ્વ માવિક અધિકાર ઘોષણનામા જેમ્બર દસ તારીખ અડચાળી મરુ જાતિપત્તિ નું કેવલ ସମଗ୍ର ବିଶ୍ୱରେ ଯେତେ ସମସ୍ତ ରାଷ୍ଟ୍ରମାନେ ଯେଉଁ ମାନବିକ ଅଧିକାର ଘୋଷଣାନାମା ତାଙ୍କ ଦେଶରେ କାର୍ଯ୍ୟକାରୀ କରୁଛନ୍ତି ଜାତିସଂଘର ପ୍ରବର୍ତ୍ତନ କରିଥିବା ନିୟମ ଅନୁସାରେ କାର୍ଯ୍ୟକାରୀ ହେଉଛି ଠିକ୍ ସେହିପରି ଭାବରେ ଦେଖନ୍ତୁ ଆଜି ସାରା ବିଶ୍ୱର ଯେଉଁ କାରାଗାର ସଂସ୍କାର ଅଛି ପ୍ରିଜେନ୍ସ ପ୍ରିଜେନ୍ ରିଫର୍ମସ୍ କାରାଗାର ସଂସ୍କାରରେ ଆପଣ ଦେଖିବେ ଯେଉଁ ୟୁନାଇଟେଡ୍ ନେସନ୍ସ ଷ୍ଟାଣ୍ଡାର୍ଡ଼ ମିନିମମ୍ ରୁଲ୍ସ ଫର୍ ପ୍ରୋଟେକ୍ସନ୍ ଅଫ୍ ପ୍ରିଜନର୍ସ ସେଇଥିରେ ତାକୁ ନେଲସନ୍ ମାଣ୍ଡେଲା ରୁଲସ୍ କୁହା ହେଉଛି ଦକ୍ଷିଣ ଆଫ୍ରିକାର ଯୁଗାନ୍ତକାରୀ ନେତା ନେଲସନ୍ ମାଣ୍ଡେଲାଙ୍କର ନାଁରେ ଏ ନିୟମ ଆଗତ କରାଯାଇଛି ଯିଏ ତେତିଶ ବର୍ଷରୁ ଉର୍ଦ୍ଧ୍ୱ ଜେଲ୍ରେ କଟାଇଥିଲେ ଜାତିସଂଘର ଏଇ ଘୋଷଣାନେବା ଫଳରେ ଆପଣ ଦେଖନ୍ତୁ ସାରା ବିଶ୍ୱରେ କାରାଗାର ସଂସ୍କାର ସଂଗଠିତ ହେଉଛି ଆଉ ଯେଉଁ ପ୍ରମୁଖ ଅଙ୍ଗ କହିଲେ ଆଜି ସମସ୍ତେ ଏ ବିଷୟରେ ପରିଚିତ ଆମକୁ ବିଶେଷ ଉଦାହରଣ ଦେବା ଆବଶ୍ୟକ ନାହିଁ ଆଜି ସମଗ୍ର ବିଶ୍ୱର ଶିଶୁମାନଙ୍କ ସୁରକ୍ଷା ପାଇଁ ୟୁନିସେଫ୍ କାମ କରୁଛି ୟୁନାଇଟେଡ୍ ନେସନ୍ସ ଇଣ୍ଟରନ୍ୟାସନାଲ୍ ଚିଲ୍ଡ୍ରେନ୍ସ ଏମର୍ଜେନ୍ସି ଫଣ୍ଡ ମିଳିତ ଜାତିସଂଘ ଆନ୍ତର୍ଜାତିକ ଜରୁରୀକାଳୀନ ଶିଶୁ ସୁରକ୍ଷା ପାଣ୍ଠି ଯୋଗୁଁ ଆଜି ସାରା ବିଶ୍ୱରେ ପୋଲିଓ ଦୂର ହୋଇପାରିଛି ଆପଣ ଯେଉଁ ପୋଲିଓ ଭ୍ୟାକ୍ସିନ୍ କଥା ଦେଖୁଛନ୍ତି ଆ ପାଇଁ ଯେଉଁ ବିଶ୍ୱବ୍ୟାପୀ ଇନଫ୍ରାଷ୍ଟ୍ରକ୍ଚର ଟିକାଠୁ ଆରମ୍ଭ କରି ତା'ର ଯାନବାହାନ ଇତ୍ୟାଦି ଏସବୁ କଥା ୟୁନିସେଫ୍ ତରଫରୁ ଯୋଗାଇ ଦିଆଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତ କାର୍ଯ୍ୟ କରୁଛି କିନ୍ତୁ ୟୁନିସେଫ୍ ଏଥିରେ ମୁଖ୍ୟ ଭୂମିକା ନେଇଛି ଥା ଦେଖନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି କରୋନା ବିରୁଦ୍ଧରେ ଯେଉଁ ସମଗ୍ର ବିଶ୍ୱ ଲଢିଲା ତାର ମୂଳ ନେତୃତ୍ୱ ତ ଡବ୍ଲୁଏଚ ଭାବୁଛନ୍ତି ଡବ୍ଲ୍ୟୁଏଚ ଯେତିକି ପରିମାଣରେ ଯେଉଁଭଳି ଭୂମିକା ନିର୍ବାହ କରିପାରିଥାନ୍ତା ଏଇଭଳି ଗୋଟେ ଏଥିରେ ଅସୁବିଧା ସମୟରେ ସମର୍ଥ ହେଇ କରୋନା ସମୟରେ ବିତ୍ତଶାଳୀ ରାଷ୍ଟ୍ରମାନେ ମଧ୍ୟ ଭାରତ ଭଳି ପ୍ରଗତି କାମୀ ରାଷ୍ଟ୍ରମାନଙ୍କର ସାହାଯ୍ୟ ନେଲେ ଆପଣ ଦେଖିଥିବେ કેમુસુ સંજોજના કરે જંઘ ગે મુખ્ય ભૂમિકા ગ્રહણ કલા એ વિશ્વ ઉન્ન કાર્યક્રમ યુનિટેડ નેસન્સ ડેવલપમેન્ટ પ્રોગ્રામ આજે આપણ જે સસ્ટેનેબલ ડેવલપમેન્ટ ગોલ કહું ડેવલપમેન્ટ ગોલ વિકાસ સતત વિકાસ લક્ષ્ય નિરંતર વિકાસ લક્ષ્ય સમગ્ર વિશ્વ સૌ રાષ્ટ્ર ଯାହା ଯୋଜନା ହେଉଛି ସବୁ ଏଚ ଡିଜି କୁ ଆଖିରେ ରଖି କରାହେଉଛି ଦେଖନ୍ତୁ ସେଥିରେ ପଭର୍ଟି ବିରୁଦ୍ଧରେ ବା ଦାରିଦ୍ର୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଛି କ୍ଲାଇମେଟ୍ ଆକ୍ସନ୍ ଅଛି ଜେଣ୍ଡର ସେନ୍ସିଟାଇଜେସନ୍ ଆଣ୍ଡ ଏମ୍ପାୱରମେଣ୍ଟ ଅଛି ମୁଖ୍ୟ ଦିଗ ଦେଖନ୍ତୁ ଆପଣ ଆଜି ନାରୀ ସୁରକ୍ଷା ଦିଗରେ ଆପଣ ସମଗ୍ର ବିଶ୍ୱ ଯେଉଁ କାମ କରୁଛି ଏଚ୍ଡିଜି ଅନୁସାରେ ଅନୁପ୍ରେରିତ ହେଉଛି মু এটি স্যার পাখু আসবে চাহবি সার যা কহিল্লে এস ডিজি গোটে বহু বড় পদক্ষেপ এম ডিজি পরে ইউনাইটেড নেশন স্যার যে লক্ষ্য সবু নে এম ডিজি হয়েছিল মিলেনিয়ম গোল কিংবা এস ডিজি হো যে লক্ষ্যগুড়ি এতে ধার্য সে লক্ষ্য কে পরিমাণে পূরণ হয়ে পড়ছে কারণ আমি দেখলে মিলেন ডেভেলপমেন্ট গোল সেত পরিমাণে সকসেসফুল সে খাদ্য সুরক্ষা কথা কুয়া যা দারিদ্র্য দূরীকরণ কথা কুয়া যাও কিংবা আমার যে দূর করবার কথা কুয়া যা এবে লোক বহু পরিমাণের ভেদভাবর শিকার হোক এবারবি জেন্ডর ইন ইকালিটি আমি বিশ্বের দেখাও এবারবি মহিলা মানে সবুঠি বিভিন্ন শোষণের শিকার হোক এবে আমি তাঁর ইকাল পোজিসন দেবার অসমর্থ হয়েছে এই কথা বিচাৰ কৰিব নিৰন্তৰ বায়ৰিটাইজ কৰিছে প্ৰাথমিকতা যে বিশ্ব সন্মুখীন হ'ব মূল সমস্যা গুড়িক দাৰিদ্ৰ হ' অসমান হ' শিক্ষা হ' স্বাস্থ্য হ'ল লিংগগত অসমানত হও ই কেমি বিশ্বপী মুিলা কৰা অনুযায়ী এইটো গোটেই ৰোড মাপ সপচন ডেভলপমেণ্ট গোল দুাৰ তিশ সুদ্ধা হ'ব দুৰ্ভাগ্যৰ কথা বৰ্তমান সুদ্ধা শতকডা তিৰিছ ভাগ সফল্যতা পাই পাতি কাৰণ এই যে সফট্টেল ডেভেলপমেণ্ট গোল্ট কাৰ্যকাৰী কি ৰাষ্ট্ৰ মানে কাৰ্যকাৰী কৰ বিশ্বৰ অৰ্থনৈতিক ব্যৱস্থা কাৰ্যকাৰী কৰ বিশ্বৰ ৰাজনৈতিক ব্যৱস্থা কাৰ্যকাৰী কৰ্ত্ৰ ব্ৰি হ'ব যুদ্ধ অৰ্থনীতি চলিব তেতিয়া সফ্টৱেল ডেভলপমেণ্ট গোল কাৰ্যকাৰী হৈ পাৰিব নাই বাচিত্ৰ নিচক্ৰ কণ ନା ପୃଥିବୀର ସବୁଠାରୁ ଦରିଦ୍ର ପଞ୍ଚସ୍ତୋରିଟି ଦେଶର ଜନସାଧାରଣ ପାଞ୍ଚ ବର୍ଷ ତଳେ ତାଙ୍କର ଅବସ୍ଥା ଯାହା ଥିଲା ବର୍ତ୍ତମାନ ତାଠୁ ଆହୁରି ଖରାପ ଅବସ୍ଥାକୁ ଯାଇଛି ଏବଂ ଶତକଡ଼ା ଏକ ଭାଗ ଧନୀ ଲୋକ ପୃଥିବୀର ବିଶ୍ୱର ଯେତେ ସମ୍ବଳ ଅଛି ଆସେଟ୍ସ ଅଛି ତା'ର ଶତକଡ଼ା ତେୟାଳିଶ ଭାଗର ମାଲିକ ତୀବ୍ର ଅସମାନତା ଯେଉଁଟା କୁହାଯାଉଛି ବ୍ରୁଟାଲ୍ ଇନିକ୍ୱାଲିଟି ଅତ୍ୟାଚାରୀ ଅସମାନତା ଜଗତୀକରଣ ପ୍ରକ୍ରିୟା ପରେ ସମଗ୍ର ବିଶ୍ୱରେ ଦେଖାଦେଇଛି ଏବଂ ଯେଉଁମାନେ ବିକାଶଶୀଳ ରାଷ୍ଟ୍ର ଉନ୍ନତ ହେବାକୁ ଚାହୁଁଛନ୍ତି ଭାରତ ଭଳିଆ ବା ବ୍ରାଜିଲ ଦକ୍ଷିଣ ଆଫ୍ରିକା ଭଳିଆ ସେମାନେ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବଡ଼ କଥା ସଫ୍ଟୱେୟାର ଡେଭଲପମେଣ୍ଟ ବୋଲି କାର୍ଯ୍ୟକାରୀ ନ ହେବାରେ ସେ ହେଉଛି କ୍ଲାଇମେଟ୍ ଚେଞ୍ଜ ତେଣୁ ଜଳବାୟୁ ପରିବର୍ତ୍ତନ ଯେଉଁଟା ଆସୁଛି ତାକୁ ମୁକାବିଲା କରିବାରେ ଯିଏ ଉନ୍ନତ ରାଷ୍ଟ୍ର ଚୀନ୍ ହେଉ ଆମେରିକା ହେଉ ଅନ୍ୟମାନେ ତାକୁ ଆନ୍ତରିକତାର ସହିତ ନେଉନାହାନ୍ତି ଏବଂ ଫସିଲ୍ ଫୁଲକୁ ବ୍ୟବହାର କରୁଛନ୍ତି ବିଶ୍ୱ ଉତ୍ତାହପ ବୃଦ୍ଧି ଫଳରେ ଆଫ୍ରିକା ଭଳିଆ ମହାଦେଶ ଦକ୍ଷିଣ ଏସିଆ ଅଞ୍ଚଳ ଏସିଆ ଏବଂ ଭାରତ ଭଳିଆ ଦେଶ पाकिस्तान हो नेपाल हो श्रीलंका हो के ग्लोबल साउथ हामी जाउ खोज्छौ दक्षिणअत्तर गरिब राष्ट्र विकास उन्मुख राष्ट्र एम सम्मीन हो बना बात्या मरुड़ी समुद्र स्तर उठिज लक्ष लक्ष मस्यजीवी लक्षलक्ष चाषी जीविका हरए तेनालीराम तेनाली चैलेंज को नक बर्तमान दि हजार तीस सुधा निरंतर विकास लक्ष्य जो रोडमैप जो जो बड़ ब्रेक होती है इज्राएल हम युद्ध रुष युक्रेन युद्ध सर जहाँ युद्ध परिस्थिति विश्व মানে গোটে অতি খারাপ পরিস্থিতি সৃষ্টি করেছে চিন্তা জনক বিষয় যে বিশ্ব এবে আউ গোটে আডাকু আড়েইবার লাগি গতি করে চালি ইউক্রেন কথা কুহযাইপরে ইস্রায়েল হমাস কথা কুহযাইপরে ইরান কথা কুয়াযাইপার বারম্বার আক্রমণ হোচি প্রত্যাম হচ্ছে লোক মানে ধ্বংস পাই যাচ্ছেন মানব জাতি গোটে ধ্বংস আড়েই চালছে এবার তেমন এতে ইউএন রূমিকা আমি কিভাবে আশা করছে ଆଉ କ'ଣ ଦେଖିବାକୁ ମିଳୁଛି ଦେଖନ୍ତୁ ଯୁଦ୍ଧର ଭୟାବହତା ରହିଛି ରାଷ୍ଟ୍ରମାନେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗୋଷ୍ଠୀ ନିରପେକ୍ଷ ଶିଖର ସମ୍ମିଳନୀ ଯେତେବେଳେ ଆରମ୍ଭ ହେଲା ସେଥିରେ ସେ ଗୋଟିଏ ଭଲ କଥା କହିଥିଲେ ଯେ ୱି କ୍ୟାନ୍ ନଟ୍ ବିଲ୍ଡ ଆନ୍ ଆଇଲାଣ୍ଡ ଅଫ୍ ହ୍ୟାପିନେସ୍ ଇନ୍ ଆନ୍ ଓସନ୍ ଅଫ୍ ସରୋଜ ଚାରିଆଡ଼େ ଦୁଃଖର ମହାସମୁଦ୍ର ଥିବ ତା' ମଝିରେ ଆମେ ଗୋଟିଏ ସୁଖର ଦ୍ୱୀପ ତିଆରି କରିପାରିବାନି ତାମାନେ ବିଶ୍ୱର ଯଦି କିଛି ରାଷ୍ଟ୍ରରେ ଅଶାନ୍ତି ବ୍ୟାପିଥିବ ଆପଣ ଗୋଟିଏ ଶାନ୍ତିପୂର୍ଣ୍ଣ ସହବସ୍ଥାନର ସ୍ୱପ୍ନ ଦେଖିବା ବୃଥା ତେଣୁ ଜାତିସଂଘ ଏକଥା ସ୍ୱୀକାର କରୁଛି ଯେ ଯୁଦ୍ଧର ଭୟାବହତାକୁ ଯେକୌଣସି ଉପାୟରେ କମାଇବାକୁ ପଡ଼ିବ କିନ୍ତୁ କେଉଁ ଉପାୟରେ ଆପଣ ଜାଣିଛନ୍ତି ଯେଉଁ ବର୍ତ୍ତମାନ ୟୁନାଇଟେଡ଼୍ ନେସନ୍ ପିସ୍କିପିଙ୍ଗ୍ ଫୋର୍ସ ମିଳିତ ଜାତିସଂଘ ଶାନ୍ତିରକ୍ଷା ବାହିନୀ ଆପଣ ଯେତେ ସବୁ ଗୃହଯୁଦ୍ଧ ଆଫ୍ରିକୀୟ ରାଷ୍ଟ୍ରରେ ଅନ୍ୟାନ୍ୟ ରାଷ୍ଟ୍ରରେ ହେଉଛି ତାକୁ ମୁକାବିଲା କରିବାରେ ଶାନ୍ତିରକ୍ଷା ବାହିନୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି संत्रासवाद आंतर्जाक संत्रासवाद विरुद्ध रे पई बे लढ्यापैी जग शातीरक्षा बाहिनी कार्य आज्ञा okay. प्रोफेसर बेहरा करुजर प्रफेसर बेहेरा जोसंघर गोटे प्रमुख असुविधा होऊची संघ इज रेगुलेटेड लॉ इंटरनॅशनाल ल आंतर्जाक आईन रो को आमे आम्ही बेळेवेळे कु टाइगर विदाउट टीथ कारण आंतर्जाक आईन कु के कर ଆନ୍ତର୍ଜାତିକ ଆଇନ ସିନା ଆନ୍ତର୍ଜାତିକ ସ୍ତରରେ ଆଗତ ହେବ କାର୍ଯ୍ୟକାରୀ ତ ରାଷ୍ଟ୍ରମାନେ କରିବେ ତେଣୁ ସବୁ ରାଷ୍ଟ୍ରମାନଙ୍କର ଯଦି ସହମତି ନ ରହିବ ଏହା ହେଇପାରିବନି କ୍ଲାଇମେଟ୍ ଆକ୍ସନରେ ବର୍ତ୍ତମାନ ବିଶ୍ୱର ବିତ୍ତଶାଳୀ ରାଷ୍ଟ୍ରମାନେ ପରିବେଶକୁ ଯେତିକି କ୍ଷତିଗ୍ରସ୍ତ କରାଇଛନ୍ତି ବିଶ୍ୱର ଯେଉଁମାନେ ପ୍ରଗତିକାମୀ ରାଷ୍ଟ୍ର ବା ତୃତୀୟ ବିଶ୍ୱର ରାଷ୍ଟ୍ର ସେମାନେ ଚାହିଁଲେ ତାକୁ ମୁକାବିଲା କରିବା ଅସମ୍ଭବ ତେଣୁ ବର୍ତ୍ତମାନ ବିଶ୍ୱର ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ଉପରେ ଚାପ ପକାଯାଉଛି ଯେ ଆପଣ ବର୍ତ୍ତମାନ ଚେଷ୍ଟା କରନ୍ତୁ ଯେ ଦେଶକୁ ବିଶ୍ୱକୁ ବଞ୍ଚେଇବାକୁ ହେଲେ ଆପଣଙ୍କ ରାଷ୍ଟ୍ରରେ କନଜ୍ୟୁମରିଜିମ୍ କମାଇବାକୁ ପଡ଼ିବ ତେଣୁ ଆପଣ ଦେଖନ୍ତୁ ଏସ୍ ଡିଜିରେ ଗୋଟେ ଗୋଲ ଅଛି ସଷ୍ଟେନେବୁଲ୍ ଆଣ୍ଡ ରେସ୍ପନ୍ସିବୁଲ୍ କନଜ୍ୟୁମର୍ ଆଣ୍ଡ ପ୍ରଡ଼୍ୟୁସର୍ସ ଆକ୍ଟିଭିଟିସ୍ ତେଣୁ ଆମକୁ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ ଗୋଟେ ରିଡ୍ୟୁସ୍ ରିୟୁଜ୍ ରିସାଇକେଲ ରିଭାଇଭ୍ ଆଉ ରିନୋଭେଟର ଡାକରା ଦିଆଯାଉଛି ପରିବେଶ ପାଇଁ ସର୍ବାଧିକ କ୍ଷତି ଯେଉଁମାନେ ପହଞ୍ଚାଉଛନ୍ତି પ્લાસ્ટિક ગોટ વિરાટ વિપદ્હરી આસ છે એટાપ્રં વર્તમાન કાચ્ય કરાવી છે સંસ્થા મિષય કહ્યું આપણ દેખું જનસંખ્યા કુ નિયંત્રણ કરવા યુનિટેડ નેસન્સ પપુલેસન ફન્ટ યુએન એફપી આમે જેટા કહું છું જનસંખ્યા પાઠી સિ કાર્ય કરારા વિશ્વ બેસામરિક વિમાન ચલાચળકુ નિયંત્રણ કરવાન્ટરન્યાસનાલ સિ એવીએસન અર્ગનાજેસન જે મટ્રિલ તાર મુખ્ય કાર્યાલય અછ ସେଇଟା କାର୍ଯ୍ୟ କରୁଛି ସାରା ବିଶ୍ୱର ବିମାନ ଚଳାଚଳକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି ଆପଣ ଦେଖନ୍ତୁ ଶ୍ରମ ସଂଗଠନ ବିଶ୍ୱର ସମସ୍ତ ଶ୍ରମିକ ସଂଗଠନକୁ ନିୟନ୍ତ୍ରଣ କରିବା ପାଇଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ କାର୍ଯ୍ୟ କରୁଛି ତା ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି ଯେ ମିଳିତ ଜାତିସଂଘର ଅନ୍ୟାନ୍ୟ ପ୍ରମୁଖ ଅଙ୍ଗଗୁଡ଼ିକ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ବେଳେ ସିକ୍ୟୁରିଟି କାଉନସିଲ୍ ବା ସୁରକ୍ଷା ପରିଷଦ କେଉଁଠି ନା କୋଉଠି ପଛରେ ପଡ଼ିଯାଇଛି ମୁଁ କହିପାରିବି যোনেচৰ বেহেৰা বি কৈছিলে বিত্তশা ৰাষ্ট্ৰ মানৰ স্বাৰ্থ যেভলপড নেচন আপোন দেখিব চিকুৰিটি কাউনচিলে নিৰাপত্তা পৰিষদৰ যি প্ৰমুখ ৰাষ্ট্ৰ মানে এইবাৰ প্ৰমুখ ৰাষ্ট্ৰ কি সেই পৰিভাষা বি বদলি গলে

তেতিয়াহ'লে ইম্বাৰটান ৱক সম্মি বিচাৰ বিমৰ্শ হ'ল যে স্থায়ী সভ্য পোন্ধৰ জভ্য হ'ব নিৰাপত্তা পৰিষদৰ স্থায়ী সভ্য পাঁচজন ৰহে যিমান পাওঁ ভিটো পাৱাৰ ৰব এই যে ভিটো পাৱাৰ কনচেপ্ট হ'ল এইটো গোটেই নেগেটিভ কনচেপ্ট যে যদি অন্য় চাৰিজনৰ ৰাষ্ট্ৰ গোটেই খৰাব দিগ নেওচোন সেই বিশ্ব ক্ষতিগ্ৰস্ত হোৱাৰ অঁ বা যুদ্ধ বন্দ হবাৰ নাই ত'লে ভিটো পাৱাৰটা প্ৰয়োগ কৰি গোটেই ৰাষ্ট্ৰ তাক অটকাই পাৰিব তাৰ্থ্ৰি ভিট' পাৱাৰ প্ৰয়োগ কৰিব গোটেই ৰেস্পনচিবল বা দায়িত্বপূৰ্ণ ভাৱে ত প্ৰয়োগ কৰিব কিন্তু আমি যদি ভিটো পাৱাৰ ইতিহাস পঁচাছ মচহাৰু আজি পৰ্যন্ত দেখা চেভেণ্টি ফ'ৰ ইয়ৰৰ ত' সেই নেগেটিভ ইউজ হৈছিল যি উদ্দেশ্যৰে কৰাহে লৈ ইউজ হৈ সেইপাই যি কথা আপোনাৰ ক'লে সঠিক ভাৱেৰে যে এইটো গোটেই এলিট মেম্বৰ ক্লব হৈ যে এনে সমগ্ৰ বিশ্বু নিণ কৰিবা কৰি শীত যুদ্ধৰ ছায়াৰে ଉଣେଇଶହ ପଇଁଚାଳିଶ ମସିହା ପରେ ଯେତେବେଳେ ହିରୋସୀମା ନାଗାସିକରେ ପରମାଣୁ ବୋମା ଆମେରିକା ପକାଇଲା ବିନା ଯଥାର୍ଥ ଥାରେ ତା ପରଠାରୁ ଦୁଇଟା ଗ୍ରୁପ୍ ସୋଭିଏତ୍ ୟୁନିଅନ୍ ଏବଂ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଯେଉଁ ଚାଲିଲା ସମଗ୍ର ବିଶ୍ୱ ବିଭାଜିତ ହୋଇଗଲା ଭାରତବର୍ଷ ଯେତେବେଳେ ଦିଗ୍ଦର୍ଶନ ଦେଇଥିଲା ଗୋଷ୍ଠିନରପେକ୍ଷ ଆନ୍ଦୋଳନ ମାଧ୍ୟମରେ ତେଣୁ ସେତେବେଳେ ସିକ୍ୟୁରିଟି କାଉନ୍ସିଲ୍ ସବୁବେଳେ ମେମ୍ବରମାନେ ବିଶେଷ କରିକି ଆମେରିକା ଏବଂ ରଷିଆ ଏ ଦୁଇଜଣ ବାରମ୍ବାର ହିଟୋପ୍ରୟୋଗ କରେ

ଯୁଦ୍ଧ ବନ୍ଦ ହେଇପାରୁନାହିଁ ତେଣୁ ସେତେବେଳକାର ପରିସ୍ଥିତି ବର୍ତ୍ତମାନ ପରିସ୍ଥିତିରେ ବ୍ୟାପକ ପରିବର୍ତ୍ତନ ହୋଇଛି ଇଏ ବାସ୍ତବତା ଗ୍ରହଣ କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ଯେଉଁ ଦାବି ଉଠୁଛି ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ର ଦାବି କରୁଛନ୍ତି ଯଥାର୍ଥ ଭାବରେ ଯେ ଜାତିସଂଘର ସଂସ୍କାର ଆବଶ୍ୟକ ଏବଂ ବିଶେଷ କରିକି ନିରାପତ୍ତା ପରିଷଦର ସଂସ୍କାର ଆବଶ୍ୟକ ନିରାପତ୍ତା ପରିଷଦ କେବଳ ୟୁରୋପ ସେଣ୍ଟ୍ରିକ୍ ନ ହୋଇକି ୟୁରୋପ ଭିତ୍ତିକ ନ ହୋଇକି ଏସିଆ ଆଫ୍ରିକା ଲାଟିନ୍ ଆମେରିକା ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ନେବା ଉଚିତ୍ ନହେଲେ ଏଇଟା ଗଣତାନ୍ତ୍ରିକ ହେଇପାରିବନି ସମଗ୍ର ବିଶ୍ୱବାସୀଙ୍କର ସ୍ୱର ଜାତିସଂଘର ଶକ୍ତିଶାଳୀ ସଂଗଠନ ନିରାପତ୍ତା ପରିଷଦ ସେଥିରେ ପ୍ରତିଫଳିତ ହେବା ଉଚିତ୍ ଏବଂ ଭାରତ ଭଳିଆ ରାଷ୍ଟ୍ର ଯିଏ ଅଭିଭୁଦ୍ଧ ହେଉଛି ଏକ ଶକ୍ତି ଭାବରେ ବା गुरुवपूर्ण राष्ट्रभाव सी निराप्ता परिषदर स्थायी सभ्यभावने पहचवा दरकार स्वीकृती मिळवा दरकार अलगा राष्ट्र ब्राजील हो आफ्रिका होत एवढे डेमोक्राटिक हवा दरकार रिप्रेजेंटेटिव्ह हवा दरकारण आम्ही या जो एक्सपिरीयेन्स देखील सात दशंधीर अधिक धरिकी सी एक्सपिरीएन्स हा जेवढा प्रि डिप्लोमासी थांबला कूटनी युद्ध को बंद कर

जातिसङ्घ जो कथा कहिले जे यूनाइटेड नेशन पीस स्पीकिंग कोर्स भारत र गोटे मेजर कन्ट्रिब्युसन अस् सिए गृहजुद्ध हो बा अशांति हो तर अटक सफलता लाभ गरिन्छ अनेक समय बड युद्ध निरस्त्रीकरण निगोसिएसन य समसपै आप क्लमेट चेन्ज य समसपै जातिसँग गोट फ्रेमवर्क इयरी गरसेप्ट तयारी गरोड म्याप इयरी गरचण्ड अवदान अस् किन वर्तमान देखुचु जो अलग संस्था सबै आसिगले অলগা মল্টিপল অর্গানাইজেশন সেমানে জাতিসংঘের অথরিটিকে চ্যালেঞ্জ করছেন গোটে গোটে রাষ্ট্র বিশেষ করি সবটু দুঃখদায়ক হোক বিগত বর্ষ ভিতরে যে ইসরায়েল ব্যবহার জাতিসংঘ প্রতিরতি গেট বড় প্রশ্ন জাতিসংঘ অস্তিত্ব উপরে সংকট সৃষ্টি করা আমা ক্লিয়ারলি আমার বিলিয়ন বিলিয়ন ডলার দৌচে ডবল স্টাডার মেন্টে করছু আমা পয়সা দিয়ে জাতিসংঘ যেতে কমিটমেন্ট করে দেশ জাতিসংঘ কেমন ଯେ ସାର୍ ଯାହା କହିଲେ ନିରସ୍ତ୍ରୀକରଣ ଗୋଟେ ବଡ଼ ପଦକ୍ଷେପ ଜାତିସଂଘ ନେଇଥିଲା ନିରସ୍ତ୍ରୀକରଣକୁ ଆଗେଇ ନେବା ପାଇଁ ପ୍ରାୟତଃ ଦେଖାଯାଏ ଯେ ନିରସ୍ତ୍ରୀକରଣ ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଫଳରେ ମଧ୍ୟ ପରବର୍ତ୍ତୀ ସମୟରେ ସଦସ୍ୟ ରାଷ୍ଟ୍ରମାନେ ତାଙ୍କ ଦେଶର ସାମରିକ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବାରେ ଲାଗିଛନ୍ତି ଲଗାତାର ଭାବରେ ଏ ଦିଗରେ ୟୁନାଇଟେଡ଼ ନେସନ୍ କ'ଣ ପଦକ୍ଷେପ ନେଉଛି ଦେଖନ୍ତୁ ନିରସ୍ତ୍ରୀକରଣ ଶାନ୍ତି ପ୍ରତିଷ୍ଠା ପାଇଁ ନିହାତି ଆବଶ୍ୟକ କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯେଉଁ बाराक हुसेन ओबामा जेव्हा नोबेल शाहि पुरस्कार पाइले से त्या नोबेल शाहती भाषण गोटे बड कथा इफ यू रियली वांट पीस वी शुड बी प्रिपेयर्ड फॉर वार जो आम पूर्व प्रवाद से सेटा सीटा जे से आय एम द फर्स्ट वार प्रेसिडेंट टू रिसीव नोबेल पीस प्राइज सी कहले महात्मा गाधीं कथा शांती रक्षाप्रा निहाती आवश्यक शांतीपूर्ण सहावस्थानप्रे जसंघर वार्तामध्ये आवश्यक

ବର୍ତ୍ତମାନ ଯେଉଁଟା ସାରା ବିଶ୍ୱକୁ ବ୍ୟାପିବାକୁ ଗଲାଣି ତା ବିରୁଦ୍ଧରେ ବି ଯୁଦ୍ଧ ଲଢ଼ୁଛି ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଯେତେ ଉଦ୍ୟମ କରିଥିଲା ସେଇଟା କଦାପି ସଫଳ ହୋଇପାରିବନି ଯଦି ସବୁ ରାଷ୍ଟ୍ରମାନେ ସହମତି ପ୍ରକାଶ କରିବେନି ବର୍ତ୍ତମାନ ବଡ଼ ଅସୁବିଧା ହେଉଛି ଯେ ଯୁଦ୍ଧ ପାଇଁ ଯେତେବେଳେ ଅସ୍ତ୍ରଶସ୍ତ୍ର କିଣା କିଣାବିକାର କଥା ଆସୁଛି ଯେଉଁ ଯେଉଁ ପ୍ରମୁଖ ରାଷ୍ଟ୍ରମାନେ ଅସ୍ତ୍ର ଯୋଗାଉଛନ୍ତି ସେମାନେ ବର୍ତ୍ତମାନ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି ସାର୍ ଇସ୍ରାଏଲ୍ କଥା କହୁଥିଲେ ବିଶ୍ୱର ଅଧିକାଂଶ ଅସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ଇସ୍ରାଏଲ୍ ପାଲେଷ୍ଟାଇନ୍ରୁ ଆସୁଛି ତେଣୁ ଯେତେବେଳେ ସେଠୁ ଆସୁଛି ସେ ଦେଶର ସ୍ୱାର୍ଥ ରକ୍ଷା ପାଇଁ ସେହି ରାଷ୍ଟ୍ରମାନେ ମଧ୍ୟ ଉଦ୍ୟମ କରୁଛନ୍ତି ଯେଉଁ ରାଷ୍ଟ୍ରମାନଙ୍କ ଉପରେ ଏ ବ୍ୟବସାୟ ବାଣିଜ୍ୟ ନିର୍ଭରଶୀଳ ଇକୋନୋମି ତେଣୁ ଏଇଟାକୁ ବର୍ତ୍ତମାନ ପଲିଟିକାଲ ଇକୋନୋମି ଯେଉଁ କୁହା ହେଉଛି ରାଜନୀତି ବର୍ତ୍ତମାନ ଅର୍ଥନୀତି ଦ୍ଵାରା ପ୍ରଭାବିତ ହେଉଛି ଆଉ ଆପଣ ଯେଉଁଟା କହିଲେ କିଛି ଦେଶର ହାତ ବାରିଶି ହେଇକି ଜାତିସଂଘ କାର୍ଯ୍ୟ କରିବା ତା'ର ମୂଳ କଥା ହେଉଛି સત્યસાઈ બાબા જેટા કહે ઇટ્સ એ ટ્રાજેડી દેટ એવરી એન્ડ્સ ઇન ઇકોનોમિક્સ સૌ બુલ બલી પહોંચુ છે અર્થ કહે દાતિસંઘર પ્રમુખ અર્ગનાજેસન એ અર્થાભાવર શિકાર હોય છે આપણ જા યુનિસેફ વિશ્વવ્યાપી આપણ શું કેવળ શિશુ સરક્ષાપ્રાઇ દ કરુદાન દીધા એખું થે જીસંઘ યુનિસેફ અર્થ માગુ છે જનસાધારણ

ଦେଖନ୍ତୁ ଅଲଗା ଯେତେ ମଲ୍ଟି ଲେଟରାଲ ସଂଗଠନ ଅଛନ୍ତି ଆପଣ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫ୍ରଣ୍ଟ କୁହନ୍ତୁ ବିଶ୍ୱ ବ୍ୟାଙ୍କ କୁହନ୍ତୁ ଟି ବା ଡବ୍ଲ୍ୟୁଟିଓ କୁହନ୍ତୁ ତା ସହିତ ଅଲଗା ଯେଉଁ ଆଞ୍ଚଳିକ ସଂଗଠନ ଅଛନ୍ତି ବିମ୍ଷ୍ଟେକ୍ ହଉ ସାର୍ଡ ହେଉ ସାର୍କ ହଉ ଜି ଟ୍ୱେଣ୍ଟି ହେଉ ଜି ସେଭେନ୍ ହେଉ ଇଏ ସବୁ ସଂଗଠନ ଗୁଣାତ୍ମକ ଭାବରେ ଜାତିସଂଘଠାରୁ ଭିନ୍ନ ବା ଜାତିସଂଘ ଗୁଣାତ୍ମକ ଭାବରେ ଏମାନଙ୍କ ଠାରୁ ଭିନ୍ନ ତାର ଜାତିସଂଘର ଚରିତ୍ର ହେଲା ଇଏ ସବୁଠାରୁ ଇନକ୍ଲୁସିଭ୍ ଅର୍ଗାନାଇଜେସନ୍ ସର୍ବବ୍ୟାପୀ ସାର୍ବିକ ସଂଗଠନ ଯେଉଁଥିରେ ସମଗ୍ର ମଣିଷ ଜାତିର ବସବାସ କରୁଥିବା ପୃଥିବୀରେ ଲୋକ ତାଙ୍କର ପ୍ରତିନିଧିତ୍ୱ ତାଙ୍କର ସ୍ୱର ତାଙ୍କର ଆଶା ଆକାଂକ୍ଷା ପ୍ରତିଫଳିତ ହୋଇଛି ସେଇଥିପାଇଁ ଜାତିସଂଘ ଉପରେ ସମସ୍ତେ ଭରସା କରୁଛନ୍ତି ଆଞ୍ଚଳିକ ସଂଗଠନ ଗୁଡ଼ିକ ନିର୍ଦ୍ଧିଷ୍ଟ ଏଜେଣ୍ଡାରେ ତିଆରି ହୋଇଛନ୍ତି ନିର୍ଦ୍ଧିଷ୍ଟ ଲକ୍ଷ୍ୟରେ ତିଆରି ହୋଇଛନ୍ତି ତାଙ୍କର ରୋଡ଼ ମ୍ୟାପ୍ ଅଲଗା ଏହାଙ୍କର ରୋଡ଼ ମ୍ୟାପ୍ ଅଲଗା ତେଣୁ ଇଏ କେତେକ କ୍ଷେତ୍ରରେ ଚ୍ୟାଲେଞ୍ଜ କରୁଛନ୍ତି ଯେମିତି ଅଙ୍କଟାଡ଼ ୟୁନାଇଟେଡ୍ ନେସନ୍ସ କନଫରେନ୍ସ ଅନ୍ ଟ୍ରେଡ଼୍ ଆଣ୍ଡ ଡେଭଲପମେଣ୍ଟ ଇଏ ସହିତ ଡବ୍ଲ୍ୟୁଟିଓ ଚ୍ୟାଲେଞ୍ଜ କରୁଛି ଡବ୍ଲ୍ୟୁଟିଓ ବିଶ୍ୱର ବଡ଼ ବଡ଼ ଧନୀ ରାଷ୍ଟ୍ର ଧନୀ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ପାଇଁ କାମ କରୁଛି ବିଶ୍ୱର ଦାକ୍ଷିଣାତର ରାଷ୍ଟ୍ର ବା ଦକ୍ଷିଣ ଗୋଲାର୍ଦ୍ଧର ରାଷ୍ଟ୍ର ଯେଉଁମାନେ ଗରିବ ବିକାଶଶୀଳ ରାଷ୍ଟ୍ର ଭାରତ ଅନ୍ୟାନ୍ୟ ରାଷ୍ଟ୍ର ତାଙ୍କର ବାଣିଜ୍ୟିକ ସ୍ୱାର୍ଥକୁ ବହୁ ସମୟରେ ପ୍ରତିହତ କରୁଛି ଯେଉଁ କଥା ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଉପସ୍ଥାପିତ କରୁଛନ୍ତି ইয়ে প্রথম কথা দ্বিতীয় কথা এমানে যে বড় বড় সংগঠন অনুষ্ঠান এখন নির্দিষ্ট লক্ষ্য লাগে জাতিসংঘর সামগ্রিক লক্ষ্য অগঠনগুড় যুদ্ধ বন্ধ করার লক্ষ্য না কান্তি প্রত্যাঁ কাহ বিশ্বর সার্বিক বিকাশ হওয়া ইনক্লুসিভ ডেভেলপমেন্ট হব কেমন ডেভেলপমেন্ট গোল ভাই গোটে গোল্ডেন চ্যাপ্টর মানুষ ইতিহাস ইউনাইটেড অনন্য। ଅନ୍ୟ ଏବଂ ବହୁତ ଉର୍ଦ୍ଧ୍ୱ ଏଥିସହିତ ମୁଁ ଯୋଡିବି ଯେ ଯୋଉ ଅର୍ଥ କଥା ପଡିଥିଲା एमेरिका भिया बडबड धनी राष्ट्र यु समयर व्यक्तिगत जो स्ट्राटेजिक स्वार्थ जो डोमिनेट प्राधान्य विस्तार गरे हेजिमोनिक विश्व प्राधान्य विस्तार विस्तारको जिय युनइटेड नेेसन्स च्यालेन्ज गरुँछ युनैटेड नेसन्स विरुद्धले जान्छ आउँदा अस्त्रशस्त्र कथा पढिरा निरस्त्रीकरण प्रक्रिया खाली गोटा कथा जोडिएको जे मूल लक्ष्य निरस्त्रीकरण जातिसङ्घर এবং গোটে ডিজার্ভামেন্ট কমিশন টিয়ার হলো ডিজার্ভামেন্ট কমিশন লক্ষ্য হল দুই প্রকার নিরীকরণ হব গোটা আর্মস রেস অস্ত্রশস্ত্র প্রতিযোগিতা বন্ধ করব আউ গোটা হল যে পুরা সম্পূর্ণ নিরস্তীকরণ পরমাণু যুদ্ধ কে করবে অস্ত্র কে পরীক্ষা করবে না অস্ত্র কেউ রক্ষবে না আপনার নন প্রিফরেশন টিটি উনিশশো অড়ষট্টি মসা কম্প্রেহেন্সিভ টেস্ট ব্যাচ টি তা সহ যোর ওয়ার প্রোগ্রাম তা বন্ধ করবে এর জাতিসংঘের অনেক অবদান অনেক প্রমুখ ভূমিকা জাতিসংঘ কিন্তু তা সত্ত্বে

आमे अतिथि मु शुण पाले जाँदा पाइले जे विश्वर शान्ति निरापत्ता रक्षाकर दिगर हौ विश्वर प्रगति क्षेत्र प्रगति हो मिलित जातिसङ्घ विभिन्न समय अनेक जुगान्तकारी पदक्षेप ग्रहण गरि पदक्षेप ग्रहण गर्दापर सफलता हासिल हासल गरिमिति अनेक कि क्षेत्र मिलित विफलता को मध्य सामना जातिसङ्घ को पर्छ तेबे वर्तमान आवश्यकता र मिलित जातिसङ्घ र যে প্রাথমিক স্বরূপ লা সেফরমেসন আসবা দরকার এবং তার প্রাসঙ্গিকতা বজায় রখে বর্তমান বিশ্বের যে বাদীয় স্থিতি উপুজি সেজর স্থিতি আদৃঢ় করা মিলিত জাতিসংঘক আয়া রূপরে ন ঢঙ্গে এবং আহর সক্রিয় ভাবে কার্যক্ষম হওয়া পড়ব এই আশা এবং আকাঙ্ক্ষা রাখি আজর কার্যক্রম এইটি রুছু নমস্কার